Hi guys. ହେଲା Hi guys, good morning. 11ଟା 10 12ଟା ହେଲାଣି ଗୁଡ୍ ମର୍ଣ୍ଣିଂ। ବାରଟା ହେଇନି। ବା 11:40ରେ ଗୁଡ୍ ମର୍ଣ୍ଣିଂ ହଉଛି। 11:40 ହଉ। 11:40 ହେଲେ ବି ମର୍ଣ୍ଣିଂ 12ଟାରେ କ'ଣ ଗୁଡୁ କ'ଣ ଇଭିନିଂ 12ଟାରେ ଇଭିନିଂ ଆଉ ତ କହୁଛ ତ 11ଟା ହେଲେ ଗୁଡ୍ ମର୍ଣ୍ଣିଂ 12ଟାରେ ଇଭିନିଂ ଯାହା ବି ହଉ ଯାହା ବି ହଉ ଦେଖୁଛନ୍ତି ନା 12ଟାରୁ ଇଭିନିଂ ଦେଖନ୍ତୁ କ'ଣ ଆଉ 12ଟାରୁ ଇଭିନିଂ ନୁହେଁ ମର୍ଣ୍ଣିଂ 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 ଆଫ୍ଟରନୁନ୍ ଆଫ୍ଟରନୁନ୍ ନା ଇଭିନିଂ ନା ମର୍ଣ୍ଣିଂ କ'ଣ ସବୁ ତିନିଟି ଯାକ ମିକ୍ସିଂ ଗାଇଜ ଆପଣମାନେ ଦେଖୁଛନ୍ତି ତ 12ଟାରୁ ଆଫ୍ଟରନୁନ୍ ମର୍ଣ୍ଣିଂ ଇଭିନିଂ ସବୁ କିଛି